ଜୟ ଜଗନ୍ନାଥ। କଥା ମଲ୍ଲାରର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଗପ ଶୂନ୍ୟରୁ ପୂର୍ଣ୍ଣ ଯାଏ। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ଜର୍ମାନ ତିଆରି ଡ୍ରେସିଂ ଟେବୁଲଟା ସାମ୍ନାରେ ଲୀଳାୟିତ ଭଙ୍ଗୀରେ ଠିଆ ହେଇଥିଲା ତ୍ରିପର୍ଣ୍ଣା। ତା ହାତରେ ଚକ୍ ଚକ୍ ବରଫ ଭଳି ତୁଳାରୁ ମେଞ୍ଚାଏ। ବେଶ୍ ସାବଧାନରେ ତ୍ରିପର୍ଣ୍ଣା ପୋଛି ଆଣୁଥିଲା ନିଜ ମୁହଁର ରାଶି ରାଶି ପ୍ରଲେପକୁ। କଜ୍ଜଳ, ସିନ୍ଦୁର, ଫାଉଣ୍ଡେସନ, ରୁଜ୍ ଆହୁରି କେତେ କ'ଣ ତା କୋମଳ ତ୍ୱଚାର ମୋହ ତ୍ୟାଗ କରିବାକୁ ବାଧ୍ୟ ହେଉଥିଲେ। ତ୍ରିଦେବ କେତେବେଳେ ଆସି ପଛଆଡ଼େ ଠିଆ ହେଇଥିଲେ କେଜାଣି। ତ୍ରିପର୍ଣ୍ଣା ଇଷତ୍ ଲାଜେଇଗଲା। ବାହାଘରର ଏତେ ଗୁଡ଼ାଏ ବର୍ଷ ପରେ ବି ତା ପାଖରେ ତ୍ରିଦେବ ସେତିକି ସବୁଜ ଆଉ ସେତିକି ଜଞ୍ଜାଳମୟ। ସେ ଅପେକ୍ଷା କରିଥିଲା କେତେବେଳେ ଚିହ୍ନା ହାତଟେ ଲମ୍ବି ଆସିବ ତା ଆଡ଼କୁ ଆଉ ମିଠା ବଦମାସି ଆରମ୍ଭ କରିଦେବ ତା ପଦ୍ମ ପାଖୁଡ଼ା ରଙ୍ଗର ଓଠ କି କାଠଚମ୍ପା ଭ୍ରମ ଉପୁଜାଉଥିବା ଦେହଟା ସହିତ। ଅଥଚ ଆଶ୍ଚର୍ଯ୍ୟ, ସମୟ ଗଡ଼ି ଚାଲିଲା ତା ବାଟରେ। ଚିନ୍ତିତ ସ୍ୱରରେ ତ୍ରିଦେବ କହିଲେ, ଭାବୁଛି ଦୀକ୍ଷିତର ବର୍ତ୍ତମାନର କଥା, ତା ଭବିଷ୍ୟତର କଥା। ସିଏ ବି ବସି ପଡ଼ିଲା ସେଇଠି ପଲଙ୍କଟା ଉପରେ। କହିଲା, କ'ଣ କରିବା? ତ୍ରିଦେବ ପଚାରିଲେ, ତୁମେ ଆଜି ଦୀକ୍ଷିତକୁ ଦେଖିଛ? ମୁଣ୍ଡ ହଲେଇଲା ସେ। ନାଇଁ, ଆଜି କାହିଁକି? ମୁଁ ତାକୁ ଦେଖିଥିଲି ଗଲା ରବିବାର ବ୍ରେକଫାଷ୍ଟ ଟେବୁଲରେ। ଖାଇସାରି ସେ ଟ୍ୟୁସନ୍ ଗଲା, ମୁଁ ମୋର ରିଆଜ ଆରମ୍ଭ କଲି। ଆଜି ତ ହେଲା ଶନିବାର, କେତେବେଳେ ତାକୁ ଆଉ ଦେଖିବି? ମୁଁ ଫେରିଲା ବେଳକୁ ସେ ଶୋଇଯାଇଥାଏ। ଏତେ ରାତିରେ ଫେରି ମୁଁ ଟିକେ ଅଳସରେ ସକାଳୁ ଶୋଇପଡ଼େ ତ ଉଠିଲା ବେଳକୁ ସେ ସ୍କୁଲରେ ଥାଏ। କ'ଣ କରିବି କୁହ? ଲେଟ୍ ନାଇଟ୍ ପ୍ରୋଗ୍ରାମ ଗୁଡ଼ା ସରିଲା ପରେ ସାଙ୍ଗେ ସାଙ୍ଗେ ଫେରି ପାରିଲେ ବି ପିଲାଟା ସହିତ ଦେଖା ହେଇପାରନ୍ତା କେବେ କେବେ। ହେଲେ ପ୍ରତି ପ୍ରୋଗ୍ରାମ ପରେ 100 ଅଟୋଗ୍ରାଫ ଦିଅ, ଫୁଲ ତୋଡ଼ା ଗଦା ଗଦା ଧର, ଶହ ଶହ ପ୍ରଶଂସକମାନଙ୍କର ଭିଡ଼ ଏଡ଼େଇ ଆସ, ଏଇଥିରେ 2-3 ଘଣ୍ଟା ଡେରି ଏଠି ପହଞ୍ଚିଲା ବେଳକୁ। ମୁଁ ବି ତାକୁ ବୁଧବାର ସନ୍ଧ୍ୟାରେ ଦେଖିଥିଲି। ଫାଇଲଟେ ନେବାକୁ ଘରକୁ ଆସିଥିଲି ଯେ ସେ ଜିଦ୍ କରୁଥିଲା ତା ସହିତ କ୍ରିକେଟ ଖେଳିବାକୁ। ହେଲେ ମୋର ଅଫିସରେ ସେତେବେଳକୁ କାମର ଝଡ଼, ଖେଳିପାରିଲିନି ତା ସହିତ। ତ୍ରିପର୍ଣ୍ଣା କହିଲା, ଭାଗ୍ୟ ଭଲ ଭଲ ଆୟଟେ ମିଳିଯାଇଛି, ନହେଲେ ତମର ଯେଉଁ ବିଜନେସ୍ ଲମ୍ବିଲାଣି ଦେଶରୁ ବିଦେଶ ଯାଏ, ପୁଣି ମୁଁ ଯାଇ ଉନ୍ନତିର ଯେଉଁ ଶିଖର ଛୁଇଁଲିଣି, ପିଲା ସମ୍ଭାଳୁ ସମ୍ଭାଳୁ ସବୁ ଯାଇଥାନ୍ତା। ଦୀକ୍ଷିତ ସେନ ଭାରି କାନ୍ଦୁଥିଲା। କହୁଥିଲା, ମାମା ପ୍ଲିଜ୍ ଆଜି ଦିନକ ରହିଯାଅ ନା, ମୋତେ ଖୁଏଇଦବ, ଗପ କହିବ, ଗୀତ ଗାଇ ଗାଇ ଶୁଏଇଦବ। ରହିଗଲ? ତ୍ରିଦେବ ଆଖିରେ ବୋଧହୁଏ ଆଗ୍ରହ। ପାଗଳ ହେଲ? ସିଏ ସିନା ପିଲାଟା, ତୁମେ ତ ଜାଣିଛ ମାସ ମାସ ଆଗରୁ ମୋର ପ୍ରୋଗ୍ରାମ ସ୍ଥିର ହେଇସାରିଥାଏ। ରହିଯାଇଥାନ୍ତି କେମିତି? ତ୍ରିଦେବ ଶୁଣେଇଦେଲେ ତାଙ୍କର ନିଷ୍ପତ୍ତି। ଆୟା ସବୁବେଳେ କହୁଛି ଦୀକ୍ଷିତ ଭାରି ଅଝଟ ହେଉଛି, ସବୁବେଳେ ଆମକୁ ଖୋଜୁଛି, ବରଂ ତାକୁ ବୋର୍ଡିଂ ସ୍କୁଲ ପଠେଇଦେବା। ପାଖରେ ରହିଲା ବେଳକୁ ସିନା ଦେଖିବାକୁ ଇଚ୍ଛା ହେଉଛି, ଦୂରରେ ରହିଲେ ସେ ଠିକ୍ ହେଇଯିବ। ତ୍ରିପର୍ଣ୍ଣାର ଅରାଜି ହେବାର ନଥିଲା। ବେଳେବେଳେ ଅନ୍ୟମନସ୍କ ହୋଇ ତାର ତାଳଭଗ୍ନ ବି ହେଇଯାଏ। ସେତିକି ନିପୁଣ କଳାକାର ବୋଲି ଚମକି ପଡ଼ି ନିଜକୁ ସେ ସମ୍ଭାଳି ନିଏ। ସେତିକି ଖ୍ୟାତିସମ୍ପନ୍ନ ବୋଲି କେହି ତା ଭୁଲ ବାଛିବାକୁ ସାହସ କରିପାରନ୍ତି ନାହିଁ। ତାକୁ ହଷ୍ଟେଲରେ ଛାଡ଼ିଦେଲେ ସିଏ ବି ନିଶ୍ଚିନ୍ତ ହେଇଯିବ। ଖାଲି ମାସକୁ କି ବର୍ଷକୁ ଚେକଟେ ପଠେଇଦେଲେ କାମ ଛୁଟି। ହଷ୍ଟେଲ ଯିବା କଥା ଶୁଣି କାନ୍ଦି କାନ୍ଦି ଗଡ଼ିଗଲା ଦୀକ୍ଷିତ। ନାଇଁ ମା, ମୁଁ ଯିବିନି। ଖାଲି ତୁମେ 2 ଜଣ ମୋ ପାଖରେ ଅଳ୍ପ ଅଳ୍ପ ସମୟ ରୁହ, ମୁଁ ଘରେ ରହି ବାକି ସବୁ ନିଜେ ନିଜେ କରିନେବି। ଅବୋଧ ପିଲାଟାକୁ କ'ଣ ବୋଲି ବୁଝେଇବ ତ୍ରିପର୍ଣ୍ଣା? ଖୁବ୍ କଷ୍ଟରେ ସେଇ ସପ୍ତାହଟା ସେ କିଛି ପ୍ରୋଗ୍ରାମ ରଖିନଥିଲା ପୁଅ ସାଙ୍ଗରେ କଟେଇବ ବୋଲି। ସେତିକି ଦିନ ସେମାନେ ବହୁତ ଉପଭୋଗ କଲେ। ସାଙ୍ଗରେ ଖାଇଲେ, ବୁଲିଲେ, ହସିଲେ, ଖେଳିଲେ। ଦୀକ୍ଷିତ ଖୁବ୍ ହସୁଥିଲା। ସେତିକି ଦିନ ସିଏ ମା କୋଳରେ ପଶି ଯାଉଥିଲା।
ବାପା ଉପରେ ଗୋଡ଼ ଲଦି ଶୋଇଯାଉଥିଲା। ଲୁଡ଼ୋରେ ବାପା ମାଆଙ୍କୁ ହରେଇ ତା ସ୍ୱଭାବ ବିରୁଦ୍ଧ ହୋ ହୋ ହସି ପକାଉଥିଲା। ଦୀକ୍ଷିତ ବୋର୍ଡିଂ ସ୍କୁଲ ଯିବା ଆଗ ଦିନ ପୁରାପୁରି ଝାଉଁଳି ପଡ଼ିଲା ଚେର କାଟି ଦେଇଥିବା ଲତାଟେ ଭଳି। ସେଦିନ ରାତିରେ ଆଦୌ ଖାଇଲାନି। ଖଟ ଉପରେ ସେ ଶୋଇ ରହିଥିଲା। ତ୍ରିପର୍ଣ୍ଣା ଖାଲି ହାତ ମାରିଦେଲା ପିଠିରେ। ଦୀକ୍ଷିତ ଜୋର କରି କୁଣ୍ଢେଇ ଧରିଲା ତାକୁ। କହିଲା, ମା, ମନେ ରହିବ ମୋର ମା, ଏଇ 7 ଦିନ ମନେ ରହିବ, ଜୀବନ ସାରା। ସ୍କୁଲ ଗେଟକୁ ଜାବୁଡ଼ି ଧରି ଠିଆ ହେଇଥିଲା ଦୀକ୍ଷିତ। ତ୍ରିପର୍ଣ୍ଣାର ଛାତି ଭିତରଟା କେମିତି ହେଇଗଲା। ତ୍ରିଦେବ ସିଧା ସାମ୍ନାକୁ ଅନେଇଥିଲେ। ସେଇଠୁ କଲେଜ, ପୁଣି ମ୍ୟାନେଜମେଣ୍ଟ କୋର୍ସ, ଦିଲ୍ଲୀ, ପୁଣି ଲଣ୍ଡନ। ଦୀକ୍ଷିତ ଘରକୁ ଫେରିଲା ଏବଂ ସିଧା ଯୋଗ ଦେଲା ବାପାଙ୍କ କମ୍ପାନୀରେ। ଠିକ୍ ସେତିକି ବେଳେ ବିରାଟ କ୍ଷତିଟାଏ ସହିବାକୁ ପଡ଼ିଲା କମ୍ପାନୀକୁ। ବରଦାସ୍ତ କରି ନ ପାରି ତ୍ରିଦେବ ଅଧରାତିରେ ଚାଲିଗଲେ। ଏବେ କିନ୍ତୁ ତ୍ରିପର୍ଣ୍ଣା ସ୍ଥାଣୁ ହେଇଯାଇଥିଲା। ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଥାଇରଏଡ଼, ଆହୁରି କେତେ କେତେ ରୋଗର ଭିଡ଼ ଭିତରେ ସେ ଏକ ପ୍ରକାର ବନ୍ଦିନୀ ଥିଲା। ସେଦିନ ସନ୍ଧ୍ୟାରେ ଚା କପ୍ଟା ଧରି ଦୀକ୍ଷିତ ଆସି ବସିଲା ମା ପାଖରେ। ଆରମ୍ଭ କଲା, ମା, ଇଶାକୁ କାଲିଠୁ ମୁଁ କମ୍ପାନୀକୁ ନେଇଯିବି ମୋ ସହିତ। ସିଏ ବି କାମ ଶିଖୁ। ଆଦୌ ଇଚ୍ଛା ନଥିଲା ତ୍ରିପର୍ଣ୍ଣାର। ଏବେ ଯେ ଇଶାକୁ ଛାଡ଼ି ରହିବା କଥା ଭାବି ହୁଏନି। ଏତେ ମଖମଲ ଝିଅଟା ଯେ ତାର ଉପସ୍ଥିତି ହିଁ ଯଥେଷ୍ଟ ଅନ୍ୟମାନଙ୍କୁ ଶାନ୍ତି ଦେବା ପାଇଁ। କିନ୍ତୁ ମନା ବି କେମିତି କରିବ? ହଁ ଭଲା ବାଧ୍ୟ ହୋଇ। ଦୀକ୍ଷିତ ତଥାପି ବସିଥିଲା। ଆଉ କିଛି କହିବ କି? ଦୀକ୍ଷିତ ଖୁଜୁବୁଜୁ ହଉଥିଲା। ତା ପିଲାବେଳ ତ ତ୍ରିପର୍ଣ୍ଣା ଦେଖି ନ ଦେଖିଲା ଭଳି ରହିଗଲା। ତେବେ ନିଶ୍ଚୟ ପିଲାମାନେ ଏମିତି ହଉଥିବେ, ମାଆକୁ କିଛି ଗୋଟାଏ ନ କହିବା କଥା କହିଲା ବେଳେ। ହସିଲା ତ୍ରିପର୍ଣ୍ଣା। କହିଲା, ଆଉ କିଛି କହିବୁ? ଦୀକ୍ଷିତ କହିଲା, ହଁ ମା, ଭାବୁଥିଲି ତୁମେ ଏକା ଏକା ଘରେ କ'ଣ କରିବ? ମୋତେ କ'ଣ ଡର ଲାଗିବ କି? କହୁ କହୁ ରହିଗଲା ତ୍ରିପର୍ଣ୍ଣା। ପିଲାଙ୍କୁ କ'ଣ କହି ଡରାନ୍ତି ତାହା କ'ଣ ତାର ମନେ ଅଛି? କେବେ ତ ଡରେଇନି ସେ ରେଶମ ପରି ଲାଗୁଥିବା ନରମ ପୁତପୁତ ତା କୁନି ପୁଅକୁ। ଦୀକ୍ଷିତ ତଥାପି ଏପଟ ସେପଟ ହେଉଛି। କେତେ ସମୟ ପରେ ସେ କହିଲା, ନାଇଁ ମା, ଭାବୁଥିଲି ବୟସ ହେଲାଣି, କେତେବେଳେ କ'ଣ ଦେହ ଖରାପ ହେଇପାରେ। ବରଂ ତୁମେ ଯଦି କେଉଁ ଜରାଶ୍ରମରେ ରହିଯାଆନ୍ତ। ଛିଟକି ଉଠିଲା ପରି ପୁଣି କହିଲା, ଆମ ପାଖରେ ସମୟ କାହିଁ କୁହ ତୁମ ପାଇଁ? ବରଂ ସେମାନେ ତୁମର ଭଲ ଯତ୍ନ ନେବେ। ଟଙ୍କା ପଠେଇବାରେ ମୁଁ ଜମା ହେଳା କରିବିନି। ବିକଳରେ ତ୍ରିପର୍ଣ୍ଣା ଅନେଇଲା ଇଶା ମୁହଁକୁ। ସିଏ ନିଶ୍ଚୟ ମନା କରିବ। ଅଥଚ ସେ ତାଙ୍କ ଚା କପ୍ରେ ସୁଗର ଫ୍ରି ଟ୍ୟାବଲେଟଟେ ପକାଇ ସେତେବେଳୁ ଚାମଚରେ ଘାଣ୍ଟୁଛି ଯେ ଘାଣ୍ଟୁଛି। ମୁଁ ସବୁ ଠିକ୍ କରିସାରିଛି ମା। ଅସ୍ତଜହ୍ନ ବୃଦ୍ଧାଶ୍ରମ ଏଇଠୁ ଖୁବ୍ ପାଖ। ସିଏ କ'ଣ ଜାଣେନି ଏସବୁ ଜରାଶ୍ରମର ପରିତ୍ୟକ୍ତ ଜୀବନ କଥା? ସଂସାରରୁ ହାତ ପୋଛି ସାରିଥିବା ନଗଣ୍ୟ କୀଟପତଙ୍ଗ ତୁଲ୍ୟ ମଣିଷମାନଙ୍କ କଥା। ସେ ବିକଳ ଦେଖାଗଲା। ଧରି ପକେଇଲା ପୁଅ ନୁହେଁ ବୋହୂର ହାତ। ମାରେ, ମୋତେ ଏମିତି ଫିଙ୍ଗି ଦିଅନି। ମୋତେ ସଂସାର ଛଡ଼ା କରନି। ଇଶା ସମ୍ଭାଳି ପାରିଲାନି। କହିଲା, ମା, ଥାଆନ୍ତୁ ଏଠି। ସିଏ ତ ଶଯ୍ୟାଶାୟୀ ନାହାନ୍ତି ଯେ ତାଙ୍କ ପାଇଁ 24 ଘଣ୍ଟା ପ୍ରହରା ଦରକାର। ହଁ ରେ ମା, ମୁଁ ଏଇଠି ଚଳେଇ ନେବି। ପୋକମାଛି ପରି ମୋତେ ଫିଙ୍ଗି ଦିଅନି। ଏଇ ବୟସରେ ଯେତେବେଳେ ମୋର ତୁମମାନଙ୍କର ଆଶ୍ରା ଦରକାର, ସାହାରା ଦରକାର, ସେତେବେଳେ ତୁମେ ମୋତେ ଦୂରେଇ ଦେଉଛ। ମୁଁ ତ କିଛି ଅସୁବିଧା କରୁନି। ମୁଁ କି ଅସୁବିଧା କରୁଥିଲି ମା? ଯେଉଁ ବୟସରେ ମୋତେ ତୁମର ପାପାଙ୍କର ଆଦର, ଯତ୍ନ, ସ୍ନେହ ଦରକାର ଥିଲା, ଯେଉଁ ସମୟରେ ତୁମମାନଙ୍କର ପଦଚିହ୍ନ ଦେଖି ଦେଖି ମୋର ଚାଲିବା ନିହାତି ଆବଶ୍ୟକ ଥିଲା, ସେତେବେଳେ ମୋତେ କାହିଁକି ନେଇ ପକେଇ ଦେଇ ଆସିଥିଲ କେଉଁ ହଷ୍ଟେଲରେ? ବୁଢ଼ା ବାପା ମା ଯେମିତି ସନ୍ତାନଙ୍କ ସାନ୍ନିଧ୍ୟ ଚାହାନ୍ତି ନା ମା, କୁନି ପିଲାଟେ ବି ଠିକ୍ ସେମିତି ବାପା ମାଙ୍କ ନିରାପତ୍ତା ଲୋଡ଼େ। ବୁଝିଲନି କାହିଁକି ତମେ? ସେଇଟା ଦରକାର ଥିଲା ରେ। ତୋର ସୁନ୍ଦର ଭବିଷ୍ୟତ ପାଇଁ ଦରକାର ଥିଲା।
ସେତେବେଳେ ନା ତୋ ବାପା ନା ମୋ ପାଖେ ସମୟ ଥିଲା। ତେଣୁ ତ୍ରିପର୍ଣ୍ଣା ଆତ୍ମପକ୍ଷ ସମର୍ଥନ କରୁଥିଲେ। କାହିଁକି ନଥିଲା ମା? ସମୟ ତୁମେ ମୋ ପାଇଁ ବାହାର କରିଥାନ୍ତ। ମୁଁ ତମର ପ୍ରଥମ ପସନ୍ଦ ହେଇଥାନ୍ତି। ନା, ଆୟା ପାଖରେ ମୋତେ ଛାଡ଼ି ସନ୍ତୁଷ୍ଟ ହେଲନି ଯେ ପୁଣି। ଦୀକ୍ଷିତ ଆଉ କିଛି କହିପାରିଲାନି। ଭବିଷ୍ୟତ ସୁନ୍ଦର କରୁ କରୁ କାହିଁ ମା, ମୋର ସେ ଶୈଶବର ସ୍ମୃତି, ମୋ କୈଶୋରର ସ୍ମୃତି, ଯାହାକୁ ଗପି ଦେବି ମୁଁ ମୋ ପୁଅ ଝିଅଙ୍କ ଆଗରେ। କାହା ଆଗରେ ଗର୍ବ କରି କହିବି ଯେ ମୋର ଜ୍ୱର ହେଇଥିଲା ବେଳେ ମା ରାତି ରାତି ମୋ ମୁଣ୍ଡ ପାଖରେ ଅନିଦ୍ରା ହେଇ ବସିଥିଲେ। ବାବା 3 ଦିନ ଖାଇନଥିଲେ। ଏମିତି ଟିକେ ମୋ ମୁଣ୍ଡ ଫାଟି ଯାଇଥିଲା ବୋଲି। ଏଇ ବୟସରେ ଘର ଛାଡ଼ିଲା ବେଳକୁ ତୁମକୁ ବିକଳ ଲାଗୁଛି। ଥରେ ଭାବିଲନି ମା, କଅଁଳ ମନଟେ ସେତେବେଳେ କେତେ ହନ୍ତସନ୍ତ ହେଇଥିବ। ଦୀକ୍ଷିତ ଦମ୍ ନେଲା, କହିଲା, ସତରେ ତୁମକୁ କୁଆଡ଼େ ଯିବାକୁ ପଡ଼ିବନି ମା। ମୁଁ ଏମିତି ଖାଲି କହୁଥିଲି। ଈଶା ବି ଅଫିସ ଯିବନି। ଅନ୍ୟମନସ୍କ ଭାବରେ ଚା କପ୍ ଉଠଉ ଉଠଉ ସେ ଗୁଣୁଗୁଣଉଥିଲା, ମା, ଈଶା ପରା ଏବେ ମା ହେବାକୁ ଯାଉଛି। ଆତ୍ମଦହନରେ ତ୍ରିପର୍ଣ୍ଣାର ନଜର ତଳକୁ, ଅଥଚ ଓଠରେ ସବୁ ପାଇଯିବାର ହସ। ସିଏ ଯେ ଜେଜିମା ହେବ। ଈଶା ଦୀକ୍ଷିତ ଦୁହିଁଙ୍କ ମୁଣ୍ଡରେ ସେ ହାତ ଥୋଇଲା, ଆବେଗରେ, ଅନୁରାଗରେ। ଶୁଣୁଥିଲେ ଗଳ୍ପ ଶୂନ୍ୟରୁ ପୂର୍ଣ୍ଣ ଯାଏ। ବୃଦ୍ଧ ପିତାମାତାଙ୍କୁ ସନ୍ତାନର ସାହାରା ଯେତିକି ଦରକାର, ସନ୍ତାନଟିଏକୁ ବି ମା ବାପାଙ୍କ କୋଳ ସେତିକି ଲୋଡ଼ା। ଠିକ୍ କହୁଛି ନା ମୁଁ? ଯଦି ଏ ବିଷୟରେ କିଛି କହିବାକୁ ଚାହୁଁଥାନ୍ତି ତେବେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ସେଠି କିଛି ଲେଖନ୍ତୁ। ମୁଁ ପୁଣି ଥରେ ଆଉ ଗୋଟେ ସୁନ୍ଦର ଗପ ନେଇ ଆସିବି। ନମସ୍କାର।